ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ପୁରାପୁରି ଭଲରେ ଅଛି। ତ ଏଇଟା ଦେଖିପାରୁଥିବେ, ଆମର ନୂଆ ଗାଇଡ଼ଲାଇନ୍ ଅନୁସାରେ ଏପ୍ରିଲ ମାସର ଅଧ୍ୟାପିକା ବୈଠକର ବିବରଣୀ ମୁଁ ନେଇକି ଆସିଛି। ପ୍ରଥମ ସପ୍ତାହର, ଯେଉଁଟାକି ମୁଁ ପ୍ରଥମ ସପ୍ତାହର ପକେଇଥିଲି, ଆପଣମାନେ ଦେଖିଛନ୍ତି, ତାହା ହେଲା ଆମର ପୁରୁଣା ଗାଇଡ଼ଲାଇନ୍ ଅନୁସାରେ ଥିଲା। କିନ୍ତୁ ଏବେ ନ୍ୟୁ ଗାଇଡ଼ଲାଇନ୍ ଅନୁସାରେ ଏହା ଦିଆହେଇଛି। ଏହା ପ୍ରଥମ ସପ୍ତାହର ମୁଁ ବିବରଣୀଟା ନେଇକି ଆସିଛି ଏବଂ କିଛି ସମୟ ପରେ ମୁଁ ଆପଣଙ୍କୁ ଦ୍ୱିତୀୟ ସପ୍ତାହର ବିବରଣୀ ବି ଦେବି। ତେଣୁ କରିକି ପ୍ରଥମ ସପ୍ତାହରଟା ପ୍ରଥମ ଆପଣ ଦେଖିନିଅନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକି ଦେବେ, ତାହେଲେ ଏହିପରି ଭାବେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଚାଲୁন ତାହେଲେ ଆମେ ଷ୍ଟାର୍ଟ କରିଦେବା। ଅଦ୍ୟତା 4/2025 ରିଖ। ଆପଣ ପ୍ରଥମ ସପ୍ତାହରେ ଆମର ଯେଉଁ ତାରିଖଟା ଥିଲା ତାକୁ ପକାଇ ପାରିବେ। 2025 ରିଖ ଦିବା 10 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭୁଣ୍ଡୁଠାରେ, ଏଠି ଆପଣଙ୍କ ନିଜର ଅଙ୍ଗନବାଡ଼ି କେନ୍ଦ୍ରର ନାଁଟା ଦେବେ, ସାପ୍ତାହିକ ଅଦ୍ବିକା ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଗ୍ରାମର ସମସ୍ତ କିଶୋରୀ ବାଳିକା, ଆଶା ଦିଦି, ଏନ୍ଏମ୍ ଦିଦି, ଏସ୍ଏଚ୍ଜି ମେମ୍ବର, ଜିକେଏସ୍ ମେମ୍ବର, ଅଙ୍ଗନବାଡ଼ି କର୍ମୀ ଓ ସହକର୍ମୀ ସମସ୍ତେ ବୈଠକରେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଉକ୍ତ ବୈଠକରେ ସଖୀ ଗଙ୍ଗା ହେମ୍ବ୍ରମ ଓ ସହେଲି ଫୁଲ ମାଝୀ ବୈଠକ ଆୟୋଜନ କରିବାରେ ଅଙ୍ଗନବାଡ଼ି କର୍ମୀକୁ ସାହାଯ୍ୟ କରିଥିଲେ। ଏପ୍ରିଲ ମାସର ଆଲୋଚ୍ୟ ବିଷୟ ମୋ ଅଧିକାର। ପ୍ରଥମ ସପ୍ତାହର ଆଲୋଚ୍ୟ ବିଷୟ କିଶୋରୀ କିଶୋରଙ୍କ ଅଧିକାର। ସର୍ବପ୍ରଥମେ ସମସ୍ତଙ୍କୁ ସ୍ୱାଗତ କରାଗଲା। ନୂତନ ଗାଇଡ଼ଲାଇନ୍ ଅନୁସାରେ ବୈଠକର ଆଲୋଚ୍ୟ ବିଷୟ ଆଲୋଚ୍ୟ କରାଯିବାକୁ ସ୍ଥିର କରାଗଲା। ସମସ୍ତ କିଶୋରୀ ବାଳିକାମାନଙ୍କୁ ନିଜର ଅଧିକାର ବିଷୟରେ ଜାଣିବାର ମଧ୍ୟ ଅଧିକାର ରହିଅଛି। ଏହି ସମସ୍ତ ଅଧିକାର ବିଷୟରେ ଜାଣିଲେ ଏହାକୁ ନିଜ ଜୀବନରେ କାର୍ଯ୍ୟରେ ଲଗାଇବେ। 2010 ମସିହାରେ ଏସ୍ଏଜିର ପ୍ରଣୟନର ଉଦ୍ଦେଶ୍ୟ ମଧ୍ୟ ଏହା ଥିଲା, କିଶୋରୀ ବାଳିକାମାନଙ୍କୁ ପାଇଁ ଏକ ସୁରକ୍ଷିତ ଓ ଅନୁକୂଳ ପରିବେଶ ପ୍ରତିଷ୍ଠା କରି ଲିଙ୍ଗଗତ ଭେଦଭାବକୁ ଦୂର କରିବା। ଭାରତରେ କିଶୋରୀ ବାଳିକାଙ୍କ ନିମନ୍ତେ ପ୍ରଚଳିତ ଅଧିକାର ଗୁଡ଼ିକ ହେଉଛି, ଏହା ଆମର ସମ୍ବିଧାନ ତାଙ୍କୁ ଦେଇଥାଏ। ଶିକ୍ଷା ପାଇବାର ଅଧିକାର। ଶିକ୍ଷା ଅଧିକାର ଆଇନ ଆର୍ଟିଇ ଅନୁସାରେ 6ରୁ 14 ବର୍ଷ ପର୍ଯ୍ୟନ୍ତ ସମସ୍ତ ଶିଶୁମାନଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ସେବା ଯୋଗାଇ ଦିଆଯାଉଅଛି। ହିଂସାରୁ ରକ୍ଷା ପାଇବାର ଅଧିକାର। ଭାରତୀୟ ଆଇନ ଅନୁସାରେ କିଶୋରୀମାନଙ୍କୁ ବିଭିନ୍ନ ପ୍ରକାରର ହିଂସା, ଅପବ୍ୟବହାର, ଶୋଷଣରୁ ରକ୍ଷା କରିବା ତଥା ବାଲ୍ୟ ବିବାହ ଓ ମହିଳା ଜନନ ସମ୍ବନ୍ଧୀୟ ଅଙ୍ଗଚ୍ଛେଦ ଠାରୁ ସୁରକ୍ଷା ପ୍ରଦାନ କରିବା। ଯୌନ ନିର୍ଯାତନାରୁ ସୁରକ୍ଷା ପ୍ରଦାନ ଅଧିକାର। ଭାରତୀୟ ଆଇନ ଅନୁଯାୟୀ ସମସ୍ତ କିଶୋରୀ ବାଳିକାମାନଙ୍କୁ ବିଭିନ୍ନ ପ୍ରକାରର ଯୌନ ନିର୍ଯାତନା ଠାରୁ ସୁରକ୍ଷା ପ୍ରଦାନ କରିବା ଏହି ଅଧିକାରର ମୂଳ ଲକ୍ଷ୍ୟ ଅଟେ। ସ୍ୱାସ୍ଥ୍ୟ ଓ ସାବଧାନତାର ଅଧିକାର। ଏହି ଅଧିକାର ଅନୁସାରେ ସମସ୍ତ କିଶୋରୀ ବାଳିକାମାନଙ୍କୁ ସବୁ ପ୍ରକାରର ସ୍ୱାସ୍ଥ୍ୟ ସୁବିଧା ପାଇବାର ଅଧିକାର ରହିଛି। ସମାନତା ଅଧିକାର। ଭାରତୀୟ ସମ୍ବିଧାନ ଆଇନ ଅନୁଯାୟୀ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ସ୍ଥାନ ଅନୁସାରେ ପକ୍ଷପାତ ନ କରି ସମସ୍ତଙ୍କୁ ସମାନ ଭାବରେ ଅଧିକାର ପ୍ରଦାନ କରାଯିବା ଉଚିତ। ବିକାଶର ଅଧିକାର। ଏହି ଅଧିକାର ଅନୁସାରେ ସମସ୍ତ କିଶୋରୀ ବାଳିକାମାନଙ୍କ ସର୍ବାଙ୍ଗୀନ ବିକାଶ, ଶିକ୍ଷା, ପୁଷ୍ଟିଗତ କାର୍ଯ୍ୟଦକ୍ଷତା ପାଇଁ ପ୍ରୋତ୍ସାହନ ଦିଆଯାଏ। ସୁରକ୍ଷିତ ପରିବେଶରେ ବଞ୍ଚିବାର ଅଧିକାର। ଏହି ଅଧିକାର ସମସ୍ତ କିଶୋରୀମାନଙ୍କୁ ସୁରକ୍ଷିତ ଓ ସମ୍ମାନିତ ଭାବରେ ଲାଳିତ ପାଳିତ ହେବା ପାଇଁ ପରିବେଶ ଯୋଗାଇ ଦିଏ। କିଶୋର ଅବସ୍ଥାର ରକ୍ଷା କରିବା ତଥା ସେମାନଙ୍କ ସମଗ୍ର ମଙ୍ଗଳ ଏବଂ ଭବିଷ୍ୟତ ସୁଯୋଗ ନିମନ୍ତେ ଅତ୍ୟାବଶ୍ୟକ। ସଭା ଶେଷରେ ସମସ୍ତ କିଶୋରୀ ବାଳିକାମାନଙ୍କୁ ଆଇଏଫ୍ଏ ବଟିକା ପ୍ରଦାନ କରି ସଭା ସାଙ୍ଗ କରାଗଲା। ତ ମୁଁ ଏହିପରି ଭାବରେ ଲେଖିଛି। ଯଦି ଆପଣଙ୍କୁ ଆହୁରି କିଛି ଏଥିରେ ଏଡ଼୍ କରିବାର ଥାଏ, ତାହେଲେ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନୁହେଁ। ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ।